ଶବକୁ ମିଳିଲାନି ଚାରିକାନ୍ଧ, କାର୍ର ଡିକିରେ ବୁହା ହୋଇ ଶ୍ମଶାନକୁ ଆସିଲା ଶବ। ଏଭଳି ଏକ ଭାଇରାଲ ଭିଡ଼ିଓ ଚର୍ଚ୍ଚାର ବିଷୟ ସାଜିଛି। ବାପାଙ୍କ ମୃତ୍ୟୁ ପରେ ପୁଅ ଶବକୁ ସୁସମାନେ ଚାରିକାନ୍ଧ ଦେଇ ନ ଆଣି କାର୍ର ଡିକିରେ ଆଣିଛି। ସେ ପୁଣି କଟକରୁ ଗାଡ଼ି ଡିକିରେ ପକାଇ ପୁରୀ ସ୍ୱର୍ଗଦ୍ୱାରକୁ ଆଣି ଶବଦାହ କରାଯାଇଛି। ଏ ଭିଡ଼ିଓକୁ ନେଇ ଚର୍ଚ୍ଚା। ଶବ ବୁହା ଗାଡ଼ିରେ ନ ଆଣି କାହିଁକି ଏଭଳି ଆପତ୍ତିଜନକ ଭାବରେ କାର୍ର ଡିକିରେ ବାପାଙ୍କ ମୃତଦେହକୁ ଆଣିଲା ପୁଅ? କେହି କାନ୍ଧ ଦେବାକୁ ଆସିଲେନି ନା କାହାକୁ ଜଣାଯାଇନି? ମୃତ୍ୟୁର ପ୍ରକୃତ କାରଣ କ'ଣ? ଏସବୁକୁ ନେଇ ପ୍ରଶ୍ନ ଉଠାଇବା ସହ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ।